ଶାରଦା ଦେବୀଙ୍କର ଗୋଟିଏ ପୁଅ ଦୀପକ ଏବଂ ଗୋଟିଏ ଝିଅ ଦୀପାଲି। ପୁଅ ଝିଅଙ୍କର ବାହାଘରର ଟେନସନ୍ ସରିଯାଇଥାଏ। କିଛି ଦିନ ପରେ ଦୀପାଲି ବାପା ଘରକୁ ବୁଲିବାକୁ ଆସିଥାଏ। ଦୀପାଲି, ଏତେ ଦିନ ପରେ ତୋର ମୋ କଥା ମନେ ପଡ଼ିଲା। ଆଉ ତୁ ଏକା ଆସିଛୁ? ଜ୍ୱାଇଁ କାହିଁ? ସେ କ'ଣ ଆସିନାହାନ୍ତି କି? ତମେ ଦୁଇଜଣ ତ ସାଙ୍ଗରେ ଆସିବା କଥା, ଏକା କେମିତି ଆସିଲୁ? ମା, ତାଙ୍କ କଥା ଛାଡ଼। ଶାନ୍ତନୁ ପାଖରେ କ'ଣ ମୋ ପାଇଁ ସମୟ ଅଛି? ତାଙ୍କର କେବଳ ବାସ୍ ତାଙ୍କର କାମ ଏବଂ ତାଙ୍କର ମା, ଆଉ କିଛି ଦରକାର ନାହିଁ। କ'ଣ ହେଲା? ଏବେ ବି କ'ଣ ଜ୍ୱାଇଁ ତାଙ୍କ ମାଆର ପଣତ କାନି ଛାଡ଼ିନି? ଆଉ ତୁ ଏମିତି ଏତେ ଦୁର୍ବଳ କ'ଣ ଦେଖାଯାଉଛୁ? ଖିଆପିଆ କରୁନାହୁଁ ନା କ'ଣ? ଏମିତି ଦେଖାଗଲୁଣି। ଟିକେ ଜଗି ରଖି ଚଳିବା କଥା ନା। ମା, ମୁଁ ଏକା ତ ଘରର ସବୁ କାମ କରୁଛି। ଦୁର୍ବଳ ହେବିନି ତ ଆଉ କ'ଣ ହେବି? ତୁ ତ ଜାଣିଛୁ ଘରର ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। କ'ଣ ହେଲା? ଘରର ସବୁ କାମ ତୁ କରୁଛୁ? ଆଉ ତୋର ଶାଶୁ କ'ଣ କରୁଛି? ସେ କ'ଣ ତୋତେ କୌଣସି କାମରେ ସାହାଯ୍ୟ କରୁନାହିଁ? ମା, ଖାଲି କ'ଣ ସେତିକି? ମୋ ଶାଶୁଙ୍କର ଆଣ୍ଠୁ ଦରଜ, ତେଣୁ ତାଙ୍କ ଦେହ ମାଲିସ ତକ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଛି। ଆଉ କ'ଣ କରିବି କହିଲୁ? କାମ କରିବା ଛଡ଼ା ଆଉ କିଛି ଉପାୟ ବି ତ ନାହିଁ ମୋ ପାଖରେ। ଜ୍ୱାଇଁକୁ କହୁନୁ ଚାକର ବାକର ଦୁଇଟା ରଖିବେ। ଘରର ସବୁତକ କାମ କରି କରି ମୋ ଝିଅର ଅବସ୍ଥା କ'ଣ ହେଇଗଲାଣି। ଏସବୁ କାହା ଆଖିକୁ ଦିଶୁନି। ମା, ମୁଁ କହିଥିଲି, ହେଲେ ସେ କହିଲେ ତାଙ୍କ ପାଖରେ ଏବେ ଏତେ ପଇସା ନାହିଁ। ଯେତେ କହିଲେ ବି ସେ କ'ଣ ମୋ କଥା ଶୁଣୁଛନ୍ତି? ପଇସା ନାହିଁ? ଏ ତୁ କ'ଣ କହୁଛୁ? ପଇସା ନାହିଁ ଯଦି ସେ କ'ଣ ପାଇଁ ବାହା ହେଉଥିଲା? ମୁଁ ଏବେ ଜ୍ୱାଇଁକୁ ଫୋନ୍ କରୁଛି, ରହିଥା। ଆରେ ଆରେ ଆରେ, ମୋ ଝିଅକୁ କାମ କରି କରି ମାରିଦେବେ ନା କ'ଣ? ମୁଁ କିଛି କହୁନାହିଁ ବୋଲି ତାଙ୍କର ବହୁତ ସାହସ ହେଇଗଲାଣି। ରହ। ହ୍ୟାଲୋ ହ୍ୟାଲୋ ଜ୍ୱାଇଁ ପୁଅ, ତୁମକୁ ମୁଁ ଆଗରୁ କହିଥିଲି ନା, ମୋ ଝିଅର କାମ କରିବାର ଅଭ୍ୟାସ ନାହିଁ। ଘରେ ତାକୁ ଖାଲି କାମ କରିବାକୁ ଦଉଛ। ସେ ଘରର ମାଲିକାଣୀ, ଚାକରାଣୀ ନୁହେଁ ଯେ ତୁମର ସବୁ କାମ ସିଏ କରିବ। ମା, ସେମିତି କିଛି କଥା ନାହିଁ। ଘରର କାମ ସିଏ ନ କଲେ କିଏ କରିବ? ଦୀପାଲି ଏକୁଟିଆ ଆସିଲା, ହେଲେ ତୁମେ ଆସିଲ ନାହିଁ। ଦୀପାଲି ପାଇଁ କ'ଣ ତୁମ ପାଖରେ ଗୋଟେ ଦିନର ବି ସମୟ ନାହିଁ? ଗୋଟେ କଥା ଶୁଣ, ଘରକୁ ଆସ, ଟିକେ କଥା ଅଛି ତମ ସହିତ। ଠିକ୍ ଅଛି ଶାଶୁମା, ମୁଁ ଅଫିସରୁ ସିଧା ସେଠାକୁ ଯିବି। ନମସ୍କାର ଶାଶୁମା। ମୋ କଥା ମାନ ଜ୍ୱାଇଁ ପୁଅ, ତୁମେ ଭୁବନେଶ୍ୱରରେ ଗୋଟିଏ ଘର କିଣ, ଆଉ ସେଇଠି ମୋ ଝିଅ ସହିତ ରହିବ। ଘରେ ସିଏ ଏକୁଟିଆ କେତେ କାମ କରିବ କହିଲ? ମା, ଏବେ ମୋ ପାଖରେ ଏତେ ପଇସା ନାହିଁ। ସମୟ ଆସିଲେ ସବୁ ଠିକ୍ ହେଇଯିବ। ତେବେ ଗୋଟେ କଥା ଶୁଣିନିଅ, ଯେତେ ଦିନ ପର୍ଯ୍ୟନ୍ତ ତୁମେ ଘର କିଣିନାହଁ, ସେତେ ଦିନ ପର୍ଯ୍ୟନ୍ତ ମୋ ଝିଅ ଏଇଠି ଆମ ଘରେ ରହିବ। ଏହାପରେ ଶାନ୍ତନୁ ଚୁପଚାପ ନିଜ ଘରକୁ ବାହାରିଗଲା। ଏହିପରି ଭାବରେ 3 ମାସ ବିତିଗଲା। କ'ଣ ହେଲା ଦୀପାଲି? ସକାଳୁ ସକାଳୁ ମୋ ଝିଅ ବସିକି ଏଠି କ'ଣ ଭାବୁଛି କି? କିଛି ନାହିଁ ମା, 3 ମାସ ବିତିଗଲାଣି, ହେଲେ ସେ ମୋତେ ଫୋନ୍ ବି କଲେ ନାହିଁ। ମୁଁ ଭାବୁଛି ମୁଁ ନିଜେ ଚାଲିଯିବି। ତୁମେ କ'ଣ କହୁଛ? ଆରେ, ଏମିତି କେମିତି ଚାଲିଯିବୁ? ଏଇଟା କ'ଣ ତୋ ଘର ନୁହେଁ କି? ନ ଆସୁ ନେବା ପାଇଁ? କ'ଣ ହେଇଗଲା ସେଠୁ? ମୁଁ ତ ଅଛି ନା ତୋ ପାଇଁ। ତୁ ବ୍ୟସ୍ତ କ'ଣ ପାଇଁ ହେଉଛୁ?
ନାଇଁ ମା, ମୁଁ ଯିବି। ଏତେ ଦିନ ହେଇଗଲାଣି, ମନଟା ଜମା ଭଲ ଲାଗୁନି। ଠିକ୍ ଅଛି ତେବେ ଯା, ହେଲେ ଫୋନ୍ କରିବୁ ମୋତେ, ଘରେ କ'ଣ ସବୁ ଘଟଣା ହେଉଛି। 2 ଦିନ ହେଇଗଲାଣି, ଦୀପାଲି ଫୋନ୍ କଲା ନାହିଁ କି ଫୋନ୍ କଲେ ଉଠଉ ନାହିଁ। ଦେଖେ, ଆଉ ଥରେ କରି ଦେଖେ। ଆରେ, ସେ ଫୋନ୍ କ'ଣ ପାଇଁ ଉଠଉ ନାହିଁ? କମ୍ ସେ କମ୍ ଜଣେଇବା କଥା ତ। କ'ଣ ଅସୁବିଧା ହେଇଛି ମୁଁ କେମିତି ଜାଣିବି? ଏଇ ତ ଫୋନ୍ ଆସିଗଲାଣି। ଦୀପାଲି, ମୁଁ କହିଥିଲି ପରା ପହଞ୍ଚିଲେ ଫୋନ୍ କରିବୁ। କ'ଣ ସବୁ ହେଉଛି ଘରେ ମୁଁ କେମିତି ଜାଣିବି? ତୁ ମୋତେ ଫୋନ୍ କରିବା କଥା। ତୁ ଯିବାର 2 ଦିନ ହେଲାଣି, ମୋତେ କିଛି କହିବା କଥା କି ନାହିଁ? ମୁଁ ବ୍ୟସ୍ତ ହୋଇଯାଉଛି। ହଉ ଛାଡ଼େ, ଆଉ ଖବର କ'ଣ? ଘରେ ସବୁ ଭଲ ତ? କିଛି ନାହିଁ ମା, ଏଇ ଘରର ଟିକେ ପୋଛା ଦେଉଥିଲି ତ, ସେଥିପାଇଁ ତୁମ ଫୋନ୍କୁ ଉଠେଇ ପାରିଲିନି। ଏବେ ସାରିଦେଲି। କୁହ, କ'ଣ ପାଇଁ ଫୋନ୍ କରିଥିଲ? କ'ଣ ହେଲା? ତୁ ଏବେ ବି ଘର କାମ କରୁଛୁ? ଚାକର ରଖିଲେନି? ଆଉ ଘର କିଣିଲେ କି ନାହିଁ? ସେ କଥା ତ ମୋତେ ଜଣେଇନୁ। ନାହିଁ ମା, ଶାଶୁ ମାଙ୍କର ଦେହ ଭଲ ନାହିଁ। ସବୁ ପଇସା ସେଇଥିରେ ତ ଖର୍ଚ୍ଚ ହୋଇଗଲା। ତୁ ଗୋଟେ କାମ କର, ତୋ ଶାଶୁକୁ ହିଁ ଘରୁ ବାହାର କରିଦେ। ନା ରହିବ ବାଉଁଶ, ନା ବାଜିବ ବଇଁଶୀ, କଥା ସରିଯିବ। ହେଲେ ମା, ସେ କ'ଣ ଭାବିବେ? ମୋତେ ଡର ଲାଗୁଛି। ମୋ ଦ୍ୱାରା ଏହିସବୁ ହେଇପାରିବନି ମା। ସେ କ'ଣ କହିବେ? ତୁ ହେଉଛୁ ସେ ଘରର ମାଲିକାଣୀ, ଚାକରାଣୀ ନୁହେଁ। ରହିଥା, ତୋ ଦ୍ୱାରା କିଛି ହେଇପାରିବନି। ରହିଥା, ମୁଁ କାଲି ତୋ ଘରକୁ ଯାଉଛି। ଲାଗୁଛି ମୋତେ ହିଁ ସବୁ କିଛି କାମ କରିବାକୁ ପଡ଼ିବ। ପରଦିନ ଶାରଦା ଦେବୀ ଝିଅ ଘରକୁ ବାହାରିଲେ ଏବଂ ମା ଝିଅ ମିଶି ଦୀପାଲିର ଶାଶୁଙ୍କୁ ଘରୁ ବାହାର କରିଦେଲେ। ଶାଶୁମା ଫୋନ୍ କରି ପୁଅକୁ ଗୋଟେ ଗୋଟେ କରି ସବୁ କଥା କହିଲା। ଦୀପାଲି, ତୁମର ତ ସାହସ କମ୍ ନୁହଁ। ମୋ ମାଆଙ୍କୁ ଘରୁ ବାହାର କରିଦେଲ। ଜ୍ୱାଇଁ ପୁଅ, ଦୀପାଲି ହେଉଛି ଏ ଘରର ମାଲିକାଣୀ। ସେ ଯାହାକୁ ଚାହିଁବ ଘରୁ ବାହାର କରିଦେଇ ପାରିବ। ସେଥିରୁ କ'ଣ ହେଇଗଲା ଯେ ତମ ମାଆକୁ ସିଏ ବାହାର କରିଦେଲା? ଏମିତିରେ ବି ତମ ମାଆ ତୁମ ଉପରେ ବୋଝ ହୋଇକି ତ ଅଛି। ଦୀପାଲି ତ ତମର କାମକୁ ସହଜ କଲା। ଶାଶୁମା, ଏ ଘର ହେଉଛି ମୋ ମାଆଙ୍କର। ତମ ଝିଅର ଯଦି ପ୍ରୋବ୍ଲେମ୍ ହେଉଛି ତେବେ ସିଏ ଚାଲିଯାଉ। ମା, ମୁଁ ଏଇ ଘର ଛାଡ଼ି କୁଆଡ଼େ ଯିବିନି ମା। ଏଇଟା ହେଉଛି ମୋର ଶାଶୁଘର। ଏଠି ଛାଡ଼ିକି ମୁଁ କୁଆଡ଼େ ଯିବି? ଆଲୋ ହୁଣ୍ଡି, ଆଉ କେତେ ଅପମାନ ସହିବୁ? ତୋ ମା ଏବେ ବି ବଞ୍ଚିକି ଅଛି। ତୋର କୌଣସି ଅସୁବିଧା ହେବ ନାହିଁ। ଏତେ କଥା ଶୁଣିଲା ପରେ ବି ତୋତେ କ'ଣ ଏଠାରେ ରହିବାକୁ ଇଚ୍ଛା ହେଉଛି? ଚାଲ। ଏହିପରି ଭାବରେ ଶାରଦା ଦେବୀ ନିଜ ଝିଅର ସଂସାରକୁ ଭାଙ୍ଗିଦେଲେ। କିନ୍ତୁ ଏତିକିରେ ବି ତାଙ୍କର ମନ ମାନିଲାନି ଯେ ପୁଅର ସଂସାର ଉପରେ ତାଙ୍କର ନଜର ପଡ଼ିଲା। ହ୍ୟାଲୋ ଗୀତା, ତୁ ମାର୍କେଟ ଆଡ଼େ ଆଜି ଆସୁଛୁ କି? ଆଜି ମୁଁ ଯାଉଛି ତ, ଭାବିଲି ସେଇ ବାହାନାରେ ଦେଖା ହେଲେ ଟିକେ ହେଇଯିବ। ଆରେ କ'ଣ ମାର୍କେଟିଂ କରିବି? ତୁ ବାହା ହେଇକି ଯିବା ଦିନଠୁ ନା ମୁଁ କେବେ ମାର୍କେଟ ଯାଇଛି, ନା ଫିଲ୍ମ ଦେଖିବାକୁ ଯାଇଛି। ଠିକ୍ ଅଛି, ଚାଲ ଆଜି ମାର୍କେଟ ବି ଯିବା, ଆଉ ଫିଲ୍ମ ବି ଦେଖିକି ଆସିବା। କ'ଣ କହୁଛୁ? ଏ ନନ୍ଦିନୀ କାହା ସହିତ ଏତେ ହସି ହସି କଥା ହେଉଛି? ଏକଥା ଦୀପକୁ କହିବାକୁ ପଡ଼ିବ। ହଁ, ଚାଲ ଝିଅ ଯା। ଶାରଦା ଦେବୀ ପୁଅର ଆସିବା ବାଟକୁ ଚାତକ ପକ୍ଷୀ ପରି ଚାହିଁ ବସିଥାଏ। ପୁଅ ଆସିଲା ପରେ ବାସ୍ ସେହି ଟିକିଏ କଥାକୁ ଲୁଣ ଲଙ୍କା ଲଗେଇ ପୁଅ ଆଗରେ ପରଷି ଦେଲା। ଦୀପକ, ନନ୍ଦିନୀ କାହିଁ? ସେ ତ ତୋ ସହିତ ଆସିଲାନି। ମା, ନନ୍ଦିନୀ ଘରେ ଥିବ ନା, ମୋତେ କ'ଣ ପଚାରୁଛ?
ନନ୍ଦିନୀ ଯଦି ଘରେ ଥାନ୍ତା ତେବେ ମୁଁ ତୋତେ କ'ଣ ପାଇଁ ପଚାରିଥାନ୍ତି? ଆଜି କାହା ସହିତ ହସି ହସି କଥା ହେଉଥିଲା? ଯାଇଥିବ ତା ସହିତ ଫିଲ୍ମ ଦେଖିବାକୁ କି ମାର୍କେଟ ବୁଲିବାକୁ। ଆଜିକାଲି ତ ବାହା ହେଲା ପରେ ବି ପୁରୁଣା ବୟଫ୍ରେଣ୍ଡ ସହିତ ବୁଲିବାକୁ ପଛଉନାହାନ୍ତି। ଏମିତିରେ ବି ତାକୁ କିଏ ବା କ'ଣ କହିବ? ବାସ୍ ଶାରଦା ଦେବୀ ଦୀପକ ପାଖରେ ଯେଉଁ ନିଆଁ ଲଗେଇଥିଲେ ତାହା ହୁତୁ ହୁତୁ ହୋଇ ଜଳିବାରେ ଲାଗିଲା। ଦୀପକ ଓ ନନ୍ଦିନୀ ମଧ୍ୟରେ ଏତେ ଝଗଡ଼ା ହେଲା ଯେ ନନ୍ଦିନୀ ବାଧ୍ୟ ହୋଇ ଘର ଛାଡ଼ି ଚାଲିଗଲା। ଏତିକିରେ ମଧ୍ୟ ଶାରଦା ଦେବୀଙ୍କର ମନ ମାନିଲାନି ଯେ ଏଥର ପାଳି ପଡ଼ିଲା ଭଉଣୀର ଝିଅ ମୀନାକ୍ଷୀ ଉପରେ, ଯାହାର ନୂଆ ନୂଆ ବାହାଘର ହୋଇଥାଏ। ହ୍ୟାଲୋ ମୀନାକ୍ଷୀ, କେମିତି ଅଛୁ ମା? ଆଉ ଶାଶୁ ଘରେ ସବୁ ଭଲ ତ? ହଁ ହଁ ମାଉସୀ ନମସ୍କାର। କେତେ ଦିନ ପରେ ମୋ କଥା ତୁମର ମନେ ପଡ଼ିଲା? ନାଇଁ ନାଇଁ ମୀନାକ୍ଷୀ, ସେମିତି କିଛି କଥା ନାହିଁ। ନୂଆ ନୂଆ ବାହା ହେଇଛୁ ତ ମୁଁ ଭାବିଲି ବ୍ୟସ୍ତରେ ଥିବୁ। ନାଇଁ ନାଇଁ ମାଉସୀ, ସେମିତି କିଛି ନାହିଁ। ବାସ୍ ଖାଲି ଘର କାମ ଟିକେ କରୁଥିଲି। କ'ଣ ହେଲା? ତୁ ଘର କାମ ବି କରୁଛୁ, ଅଫିସକୁ ବି ଯାଉଛୁ, ଆଉ ତୋ ଶାଶୁ ସେ ଘରେ ବସି ବସି କ'ଣ କରୁଛି କି? ଘର କାମ ତକ ବି କରିପାରୁନି? କଥା କ'ଣ କି ମାଉସୀ, ଶାଶୁ ମାଙ୍କର ଆଣ୍ଠୁ ଦରଜ ଅଛି ତ ସେଥିପାଇଁ ସେ ଏସବୁ କାମ କରିପାରୁନାହାନ୍ତି। ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେ କରିଦେଉଛନ୍ତି। ଆଉ ଏତେ ସବୁ କାମ ସେ ଏକୁଟିଆ ତ କରିପାରିବେନି ନା। ଆରେ କେମିତି କରିପାରିବେନି? ମୁଁ କାଲି ତ ଘରକୁ ଯାଉଛି, ଟିକେ ବୁଲି ଆସିବି। କେତେ ଦିନ ହେଲା ତୋତେ ଦେଖିନି, ତୋ କଥା ଭାରି ମନେ ପଡ଼ୁଛି। କାଲି ନୁହେଁ ମାଉସୀ, ତୁମେ ସଣ୍ଡେ ଦିନକୁ ଆସ, ସେଦିନ ମୋର ଛୁଟି ଅଛି। ତମେ ଆସିଲା ବେଳକୁ ମୁଁ ଖାଇବା ରେଡ଼ି କରିଦେଇଥିବି। ଠିକ୍ ଅଛି, ମୁଁ ଆସିବି, ଭୁଲିବୁନି। ନମସ୍କାର ସମୁଦୁଣୀ। ଆଉ କେମିତି ଅଛନ୍ତି? ଆମ ସେପଟେ ତ ଖରା ଆରମ୍ଭ ହୋଇଗଲାଣି। ହଁ ସମୁଦୁଣୀ, ମୁଁ ଭଲ ଅଛି। ଆଉ ଆପଣଙ୍କ ଖବର କ'ଣ କୁହନ୍ତୁ? ଆରେ ମା ମୀନାକ୍ଷୀ, ମାଉସୀ ପାଇଁ ଟିକିଏ ଚା ନେଇ ଆସ। କେତେ ବାଟରୁ ଆସିଛନ୍ତି। ହଁ ମା, ମୁଁ ନେଇ ଆସୁଛି। ମୀନା କ'ଣ ପାଇଁ ଯିବ? ଘରେ ଚାକର ନାହାନ୍ତି କି? ସେ ଘର କାମ ବି କରିବ, ଅଫିସ ବି ଯିବ। ଝିଅଟା କାମ କରି କରି ପୁରା ଝଡ଼ିଗଲାଣି। ସମୁଦୁଣୀ, ତା ଚେହେରାକୁ ଟିକେ ଦେଖ। ସିଏ ଆସିଲା ବେଳେ କେମିତି ଥିଲା ଆଉ ଏବେ କେମିତି ଦେଖାଯାଉଛି, ପୁରା କଳା କାଠ ପଡ଼ିଗଲାଣି। ଏହିପରି ଭାବରେ ମୀନାକ୍ଷୀ ମନରେ ମଧ୍ୟ ଶାରଦା ଦେବୀ ନିଆଁ ଲଗେଇଦେଲେ ଓ ମୀନାକ୍ଷୀ ମଧ୍ୟ ଘର ଛାଡ଼ି ପଳେଇ ଆସିଲା। ହ୍ୟାଲୋ ସମୁଦୁଣୀ, ନମସ୍କାର। ସମୁଦୁଣୀ, କଥା କ'ଣ କି? ମୀନାକ୍ଷୀ ଏମିତି ଘର ଛାଡ଼ି ହଠାତ୍ ପଳେଇ ଆସିଲା? କେଜାଣି ସମୁଦୁଣୀ, ତୁମ ଭଉଣୀ ଶାରଦା ଆସିବା ଦିନଠାରୁ ତ ମୀନାକ୍ଷୀ ଘରେ ଖାଲି ଝଗଡ଼ା କରିବାରେ ଲାଗିଛି। ଶାରଦା ଅପା, ତମେ କିଛି ଠିକ୍ କରୁନ। ନିଜ ପୁଅ ଝିଅର ସଂସାରକୁ ତ ନିଜେ ନଷ୍ଟ କରିଦେଲ। ଏବେ ମୋ ଝିଅର ସଂସାର ଭାଙ୍ଗିବାକୁ ବସିଛ, ଯାହା ମୁଁ କେବେ ବି ହେବାକୁ ଦେବି ନାହିଁ। ମୋ ଝିଅର ସଂସାର ଉପରେ କେବେ ନଜର ବି ପକେଇବନି, ଏକଥା ମନେ ରଖିଥାଅ।
ଏସବୁ କଥା ଦୀପକ ଓ ଦୀପାଲି ଶୁଣୁଥିଲେ ଏବଂ ତାଙ୍କ ମାଆର ଯୋଜନାକୁ ସେମାନେ ବେଶ୍ ଭଲ ଭାବରେ ବୁଝିପାରୁଥିଲେ। କେମିତିକା ମା ତୁମେ? ନିଜ ପୁଅ ଝିଅର ସଂସାରକୁ ଭାଙ୍ଗିଦେଲ। ସେଥିପାଇଁ କୁହନ୍ତି ଶତ୍ରୁ କେବେ ବାହାରୁ ଆସନ୍ତିନି। ଛି ଛି, ମୋତେ କ୍ଷମା କରିଦିଅ। ମୋର ଭୁଲ ହୋଇଯାଇଛି। ମୋ ସ୍ୱାର୍ଥରେ ଅନ୍ଧ ହୋଇ ଏସବୁ କରିଥିଲି। କ୍ଷମା କରିଦିଅ। ଭୁଲ କରିଛ, ଦଣ୍ଡ ତ ନିଶ୍ଚିତ ପାଇବ। ଶାରଦା ଅପା, ତୁମେ ଭାଙ୍ଗିଛ ସମସ୍ତଙ୍କର ସଂସାର, ସଜାଡ଼ିବାର ଦାୟିତ୍ୱ ମଧ୍ୟ ତୁମର। ଠିକ୍ ଅଛି, ମୋତେ ଖାଲି ଗୋଟିଏ ସୁଯୋଗ ଦିଅ। ମୁଁ ସବୁ କିଛି ଆଗ ଭଳି ଠିକ୍ କରିଦେବି। ଆଉ ଭୁଲ ହବନି।